Welcome to Care Study Point. Care study ପଏଣ୍ଟରେ ଆମେ ଆଲୋଚନା ଆଜି କରିବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ମୁଁ ପୂର୍ବ କ୍ଲାସ୍ରେ ଆଲୋଚନା କରିଦେଇଥିଲି। ମହାତ୍ମା ଗାନ୍ଧୀଙ୍କର ଜୀବନୀ, ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା, ମହାତ୍ମା ଗାନ୍ଧୀଙ୍କର ପାଠ୍ୟକ୍ରମ, ମହାତ୍ମା ଗାନ୍ଧୀଙ୍କର ଶିକ୍ଷାଦାନ ପ୍ରଣାଳୀ, ମହାତ୍ମା ଗାନ୍ଧୀଙ୍କ ମତରେ ହେଉଛି ତାଙ୍କର ଶିକ୍ଷକ ନା ଶିକ୍ଷକ କେମିତି ହେବା ଦରକାର, ଶୃଙ୍ଖଳା କେମିତି ହେବା ଦରକାର, ଧର୍ମ ସମ୍ବନ୍ଧୀୟ ଶିକ୍ଷା କେମିତି ହେବା ଦରକାର ଏବଂ ତା ସହିତ ନାରୀ ଶିକ୍ଷା କ'ଣ ହେବା ଦରକାର କହିଦେଇଥିଲି। ଆଜି ଆମେ ପଢ଼ିବା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ଦେଖ, ମୌଳିକ ଶିକ୍ଷାର ପ୍ରଥମ ବୈଶିଷ୍ଟ୍ୟ ହେଉଛି ଅବୈତନିକ ବାଧ୍ୟତାମୂଳକ ଶିକ୍ଷା। ଅର୍ଥାତ୍ ପିଲାମାନଙ୍କୁ ଆମେ ନିଃଶୁଳ୍କ, ଅର୍ଥାତ୍ କୌଣସି ପ୍ରକାରରେ ହେଉଛି ପଇସା ପତ୍ର ନ ନେଇ ସେମାନଙ୍କୁ ଶିକ୍ଷା ଦେବା ନିହାତି ଦରକାର। କାରଣ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା କଲେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ସେ ଶିକ୍ଷାରେ କୌଣସି ପ୍ରକାର ଶୁଳ୍କ ନିଆଯିବ ନାହିଁ ଏବଂ ପିଲାମାନେ ଯେମିତି ଶିକ୍ଷା ଗ୍ରହଣ କରି ଉନ୍ନତି ହୋଇପାରିବେ, ସେ ବିଷୟରେ ମଧ୍ୟ ଶିକ୍ଷାଟି ଦିଆହେଉଥିଲା। ଆଉ କ'ଣ ଥିଲା? ଦ୍ୱିତୀୟ ନମ୍ବର ପଏଣ୍ଟ ଥିଲା, ଦେଖ ଏଠି ପିଲାମାନେ, ଦ୍ୱିତୀୟ ନମ୍ବର ପଏଣ୍ଟ ଥିଲା ଆମର ଥିଲା ହେଉଛି କ'ଣ? ଧନ୍ଦା ମାଧ୍ୟମରେ ଶିକ୍ଷା। ଅର୍ଥାତ୍ ମୁଁ ତୁମକୁ କହିଦେଇଥିଲି ପୂର୍ବ କ୍ଲାସ୍ରେ, ଧନ୍ଦା ମାଧ୍ୟମରେ ଶିକ୍ଷା କହିଲେ କ'ଣ ବୁଝୁଛ ନା ପିଲାମାନଙ୍କୁ ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର ଧନ୍ଦା ବିଷୟରେ ଶିକ୍ଷା ଦେବା ନିହାତି ଦରକାର। ଧନ୍ଦା କହିଲେ କାଠ କାମ ହେଉ, ଲୁଗା ବୁଣା ହେଉ, ବିଭିନ୍ନ ପ୍ରକାର ଧନ୍ଦା ବିଷୟରେ ଆମେ ଶିକ୍ଷା ଦେବା ନିହାତି ଦରକାର। ଆଉ କ'ଣ ଦେଇଛି ଦେଖ, ମାତୃଭାଷା ମାଧ୍ୟମରେ ଶିକ୍ଷା। ପିଲାମାନଙ୍କୁ ମାତୃଭାଷା ମାଧ୍ୟମରେ ଶିକ୍ଷା କାହିଁକି ଦେବା ଦରକାର? ମୁଁ ବି କହିଦେଇଥିଲି, ମାତୃଭାଷା ହେଉଛି ମାଆର ଭାଷା। ମହାତ୍ମା ଗାନ୍ଧୀ ଚାହୁଁଥିଲେ ପିଲାମାନଙ୍କୁ ମାତୃଭାଷା ମାଧ୍ୟମରେ ଯଦି ଶିକ୍ଷା ପ୍ରଦାନ କରିବେ, ତାହେଲେ ଶିକ୍ଷାଦାନଟା ଆମର ସଫଳ ଏବଂ ରୁଚିକର ହୋଇପାରିବ। ଏବଂ ତା ସହିତ ସେ ଗୋଟେ ଶିଶୁ କେନ୍ଦ୍ରିକ ଶିକ୍ଷା। ଶିଶୁ କେନ୍ଦ୍ରିକ ଶିକ୍ଷାର ଅର୍ଥ ହେଉଛି ଶିଶୁକୁ, ପିଲାମାନଙ୍କୁ କେନ୍ଦ୍ର କରି ଶିକ୍ଷା ପ୍ରଦାନ କରିବା ଦରକାର। କାରଣ ପିଲାମାନଙ୍କ ଇଚ୍ଛା ଶକ୍ତି, ପିଲାମାନଙ୍କର ଆଗ୍ରହ, ପିଲାମାନଙ୍କର ରୁଚି ସାଧାରଣତଃ କ'ଣ କରିଛି ନା ଶିକ୍ଷାଦାନକୁ ଅଧିକ ରୁଚିକର କରିଥାଏ। ଏବଂ ତା ସହିତ ସେ କହୁଥିଲେ କ'ଣ? ପିଲାମାନଙ୍କୁ ଆଉ କ'ଣ ଶିକ୍ଷା ସେ ଦେଉଥିଲେ? ନୈତିକ ମୂଲ୍ୟବୋଧର ବିକାଶ ହେଉଥିଲା। ନୈତିକ ମୂଲ୍ୟବୋଧର ବିକାଶ କହିଲେ କ'ଣ କରୁଛେ? ଗାନ୍ଧିଜୀ କହୁଥିଲେ, "Simple living, high thinking." ସରଳ ଜୀବନଯାପନ କର, କିନ୍ତୁ ଉଚ୍ଚ ଆଶା ଓ ସଦାବେଳେ ଉଚ୍ଚ ରଖ। ସେ ଚାହୁଁଥିଲେ ହେଲା ଶିକ୍ଷାର୍ଥୀମାନଙ୍କୁ ଏକତ୍ର ସାମୂହିକ ଭାବରେ ଜୀବନଯାପନ କରି ନିଜର ନୀତି ନିୟମ ବା ଦୈନନ୍ଦିନ ନୀତି ନିୟମ ବିଷୟରେ ଅନୁଗାମୀ ହେବେ ଏବଂ ସେ ଶିକ୍ଷକମାନଙ୍କ ଆଦର୍ଶ ଜୀବନଯାପନ ପ୍ରଣାଳୀ ସେମାନଙ୍କୁ ଅଧିକାର ପ୍ରଭାବିତ କରିବ ବୋଲି ସେ ଆଶା ପ୍ରକାଶ କରୁଥିଲେ। ତେଣୁ ଏହା ଥିଲା, ଆମେ ଆଜି ଆଲୋଚନା କଲେ ମହାତ୍ମା ଗାନ୍ଧୀଙ୍କର କ'ଣ ନା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ଏବଂ ତାପରେ ଆମେ ଦେଖିବା ଆଉ ଗୋଟେ କଥା ଅଛି କ'ଣ? ଯେଉଁ ମୌଳିକ ଶିକ୍ଷା ଥିଲା, ସେ ମୌଳିକ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ଥିଲା? ଦେଖ, ଲେଖା ହେଇଛି ମୌଳିକ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଲକ୍ଷ୍ୟ ଉଦ୍ଦେଶ୍ୟରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେଉଥିଲେ। ମୁଁ କହିଦେଇଛି ମାଗଣା ବାଧ୍ୟତାମୂଳକ ଶିକ୍ଷାର ଅର୍ଥ କ'ଣ। ମାତୃଭାଷା ମାଧ୍ୟମରେ କାହିଁକି ଶିକ୍ଷା ପ୍ରଦାନ କରିବେ, ତାକୁ ବି କହିଦେଇଛି। ଏବଂ ତା ସହିତ ମଧ୍ୟ କହିଦେଇ କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା। କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷାର ଅର୍ଥ ହେଉଛି ପିଲାମାନଙ୍କୁ ପାଠ ପଢ଼ା ସହିତ ବିଭିନ୍ନ ପ୍ରକାର ଧନ୍ଦା ବିଷୟରେ ଶିକ୍ଷା କରିବା ପୁରା ନିହାତି ଦରକାର। ଏଇଟା ମୁଁ ତମେ ଜାଣିଛ। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ସେ ଗୋଟେ କଥା କହିଥିଲେ, ଚରିତ୍ର ଗଠନ। ଚରିତ୍ର ଗଠନ ମନେ ରଖିଥା, ଜୀବନର ସବୁଠାରୁ ହେଉଛି କଷ୍ଟ ହେଉଛି ସବୁଠାରୁ ଚରିତ୍ର ଗଠନ। ମହାତ୍ମା ଗାନ୍ଧୀ କହୁଥିଲେ, "ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।" ଅର୍ଥାତ୍ ଆମେ ଯେତେ ସବୁ ଜ୍ଞାନ ଗୁଣର ଅଧିକାର ହୋଇଥାଉ, ଯଦି ଆମ ଚରିତ୍ର ସମାଜରେ ଖରାପ ହେଇଗଲା, ତାହେଲେ ସେ କ'ଣ କରିବ? ସମାଜରେ ଅନ୍ୟ ଲୋକମାନଙ୍କ ଦ୍ୱାରା ନିନ୍ଦିତ ହେବ। ତ ସେଇଥିପାଇଁ ମହାତ୍ମା ଗାନ୍ଧୀ ଚାହୁଁଥିଲେ କ'ଣ? ପାଠ ପଢ଼ା ସହିତ ପିଲାମାନଙ୍କର ଚରିତ୍ର ଗଠନ ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ତାପରେ ମହାତ୍ମା ଗାନ୍ଧୀ ଚାହିଁଥିଲେ କ'ଣ? ଆତ୍ମସଂଯମ। ଆତ୍ମସଂଯମ ଅର୍ଥ ହେଉଛି ନିଜକୁ ନିଜେ ଆମେ ଶୃଙ୍ଖଳିତ ହେବା ଦରକାର, ନିଜକୁ ନିଜ ଜାଣିବା ଦରକାର, ନିଜକୁ ନିଜ ଜାଣିବା ଦରକାର ଭୁଲ କେଉଁଟା, ଠିକ୍ କେଉଁଟା। ଆମେ ଯେହେତୁ ଆଜିର ଶିଶୁ, ଆସନ୍ତାକାଲିର ନାଗରିକ, ତେଣୁ ନାଗରିକ ହିସାବରେ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେ ବିଷୟରେ ମଧ୍ୟ ଶିକ୍ଷାଦାନ ଦେଉଥିଲେ। ତାପରେ ସେ ମଧ୍ୟ ଚାହୁଁଥିଲେ କ'ଣ ହେଉଥିଲା? ସତ୍ୟ ଆଉ ଅହିଂସା। ସତ୍ୟ ଆଉ ଅହିଂସାର ଅର୍ଥ ହେଉଛି ମହାତ୍ମା ଚାହୁଁଥିଲେ ସେ ସଦାବେଳେ ପାଇଁ ପିଲାମାନଙ୍କୁ ସତ୍ୟ ଏବଂ ଅହିଂସା ମାର୍ଗରେ ପରିଚାଳିତ କରିବା ପାଇଁ। ଅହିଂସା ଅର୍ଥ ହିଂସାତ୍ମକ ମନୋଭାବ ଦୂର କରିବା ହେଲା। ରାଗ, ମୋହ, ମାୟା, ଛନ୍ଦ, କପଟ ଏସବୁ ଜିନିଷରୁ ଦୂରେଇ ରହିବା ଏବଂ ପିଲାମାନଙ୍କ ମନ ମଧ୍ୟରେ ସ୍ନେହଭାବ, ଭାତୃଭାବ, ଧୈର୍ଯ୍ୟ, ନିର୍ମଳ ଏସବୁ ବ୍ୟକ୍ତିତ୍ୱ ବିଷୟରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଏବଂ ତାପରେ ଅଛି ଦେଖ, ନାଗରିକତାର ଶିକ୍ଷା ଉପରେ ସେ ଅଧିକ ମଧ୍ୟ ଗୁରୁତ୍ୱ। ନାଗରିକତାର ଶିକ୍ଷା ହେଉଛି ଗୋଟେ ଆଦର୍ଶ ନାଗରିକ କିଭଳି ଭାବରେ ହୋଇପାରିବେ, ସେ ବିଷୟରେ ମଧ୍ୟ ଶିକ୍ଷା ପ୍ରଦାନ କରୁଥିଲେ। ଏବଂ ତା ସହିତ ଦେଖ, ଏଠି ଲେଖା ହେଇଛି କ'ଣ? ତିନି ବାଦର ସମନ୍ୱୟ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତିନି ବାଦ ହେଉଛି ମହାତ୍ମା ଗାନ୍ଧୀ ଚାହୁଁଥିଲେ ତିନିଟା ବାଦ, ଆଦର୍ଶବାଦ, ପ୍ରୟୋଗବାଦ ଏବଂ ପ୍ରକୃତିବାଦ। ତିନି ବାଦର ସମନ୍ୱୟ। ଆଦର୍ଶବାଦ ନୀତି ନିୟମ ଉପରେ ଆଧାରିତ, ପ୍ରୟୋଗବାଦ କାର୍ଯ୍ୟ ଉପରେ ଆଧାରିତ ଏବଂ ପ୍ରକୃତିବାଦ ପ୍ରକୃତି ଉପରେ ଆଧାରିତ। ଏଇ ତିନି ବାଦର ସମନ୍ୱୟରେ ସେ କ'ଣ କରୁଥିଲେ? ମହାତ୍ମା ଗାନ୍ଧୀ ତାଙ୍କର ପିଲାମାନଙ୍କୁ ସେ ଶିକ୍ଷା ପ୍ରଦାନ କରୁଥିଲେ। ଏହା ଥିଲା ଆମର ମୌଳିକ ଶିକ୍ଷାର ଲକ୍ଷ୍ୟ। ତେଣୁ ମୋର ଆଶା, ପିଲାମାନେ ଅତି ସହଜ ଭାବରେ ବୁଝିପାରୁଥିବ। ଯଦି ଯେଉଁମାନଙ୍କର ଡାଉଟ୍ ରହିବ, କ'ଣ କମେଣ୍ଟ ବକ୍ସରେ ନିଜ ନିଜର ମତ ଦେବ ଏବଂ ମୁଁ ଚାହିଁବି ନେକ୍ସଟ କ୍ଲାସ୍ରେ ଯେମିତି ତୁମମାନଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ। ଧନ୍ୟବାଦ।